ରାତି ପହଞ୍ଚି ଯାଇଛନ୍ତି କଟକ କଲେଜ ସାଇଟରେ ଯେଉଁଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମିଳିଛି ଆଉ ମା ମଙ୍ଗଳା ମନ୍ଦିରରେ ମନ୍ଦିରା ମନ୍ଦିରକୁ ପ୍ରବେଶ କରୁଛନ୍ତି ଆଉ ସେଠି ମାଙ୍କର ପୂଜାର୍ଚ୍ଚନା କରିବେ ପୂଜାର୍ଚ୍ଚନା ମାଙ୍କ ପୂଜାର୍ଚ୍ଚନା କରିଲା ପରେ ଘରୁ ଘର ଘରୁ ଘର ଯେତେବେଳେ ଅକ୍ଷତ ବାଟିବା କଥା ଅକ୍ଷତ ବାଟିବା ପାଇଁ ସମସ୍ତଙ୍କର ଯେହେତୁ ସାଇ ଅଛି ସାଇର ପ୍ରତିଟି ଘରକୁ ସେ ଟଚ୍ କରିବେ ବର୍ତ୍ତମାନ ସମୟରେ ଯେହେତୁ କେବଳ ଇଏ ବିଜେପିରେ ନୁହେଁ ପ୍ରାୟ ସମସ୍ତ କଟକବାସୀଙ୍କର ଗୋଟେ ଗୋଟେ କଟକବାସୀଠୁ ଆରମ୍ଭ କରି ଭାରତବାସୀ ସମସ୍ତଙ୍କର ଅପେକ୍ଷା ଥିଲା ରାମ ମନ୍ଦିର ପ୍ରତିଷ୍ଠା ରାମ ମନ୍ଦିର କେବେ ପ୍ରତିଷ୍ଠା ହବ ଦୀର୍ଘ 500 ବର୍ଷର ଅପେକ୍ଷା ଥିଲା ଆଉ ଯେ 500 ବର୍ଷର ଅପେକ୍ଷା ଆଗାମୀ 22 ତାରିଖରେ ପୂର୍ଣ୍ଣ ହେବା ଯାଉଛି ଭବ୍ୟ ରାମ ମନ୍ଦିର ଯେହେତୁ ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି ତା ପୂର୍ବରୁ ଯେଉଁଭଳି ଭାବରେ ଅକ୍ଷତ ବର୍ଷା ଆରମ୍ଭ ହେଇଛି ବର୍ଷଣ ଆରମ୍ଭ ହେଇଛି ପ୍ରତିଟି ପରିବାରକୁ ବର୍ଷଣ ଆରମ୍ଭ ହେଇଛି ଆଉ ଆଜି ଯେହେତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚନ୍ତି କଟକରେ କଟକରେ ସମସ୍ତ ଘରକୁ ମଧ୍ୟ ସମସ୍ତ ଲୋକଙ୍କ ଅପେକ୍ଷା ଅଛି ସମସ୍ତେ ଆଜି ରାମମୟ ହେଇଯାଇଛି ପାଟ୍ରା ସାହି କଥା କହିବା କଟକର କଲେଜ ସହିତ ପାଟ୍ରା ସାହି ଅଛି ସେ ପୁରା ରାମମୟ ହେଇଯାଇଛି ସମସ୍ତେ ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଯେ ଘରୁ ଘରକୁ ଅକ୍ଷତ ପହଞ୍ଚିବ ସମସ୍ତ ଅପେକ୍ଷା ଅଛି ବର୍ତ୍ତମାନ ସମୟରେ ଯାହା ମଙ୍ଗଳା ମନ୍ଦିର ଅଛି ମାଙ୍କର ପ୍ରତିଷ୍ଠା ଦେବୀ ଅଛନ୍ତି ତାଙ୍କର ସାହିର ଦେବୀ ଅଛନ୍ତି ତାଙ୍କର ସେଠାରେ ପୂଜାର୍ଚ୍ଚନା ଚାଲିଛି ମାଙ୍କୁ ସେ ଫୁଲ ଦୀପ ସହିତ ଚଢା ପୂଜାର୍ଚ୍ଚନା ଆଦି ଆରମ୍ଭ ହେଇଯାଇଛି ମନ୍ତ୍ରୀଙ୍କ ଦ୍ୱାରା ପୂଜାର୍ଚ୍ଚନା ଆରମ୍ଭ ହେଇଛି ଆଉ ଖୁବ କମ ସମୟ ମଧ୍ୟରେ ସେ ସାହିର ଅକ୍ଷତ ବର୍ଷା ଆରମ୍ଭ ହବ ଯେତେବେଳେ ଲୋକଙ୍କର ଭବ୍ୟ ଲୋକ ଦେଖିବା ଯାହା ଆପଣ ଦୃଶ୍ୟ ଦେଖିପାରୁଥିବେ ସେଟା ଅଗ୍ରସ୍ତି ମାଧ୍ୟମରେ ଲୋକମୟ ହେଇଛି ଲୋକାଲୟ ହେଇଛି ପୁରା ସମସ୍ତେ ଯେଭଳି ଗ୍ରାମ ଦେଖିଥିବା ଫଳରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି ଲୋକମାନେ ସେ ଲୋକମାନଙ୍କୁ ଯେଉଁ ଲୋକମାନେ ଅଛନ୍ତି ସେମାନେ ଅପେକ୍ଷା କରିଛନ୍ତି ସେ ସେମାନଙ୍କ ଘରୁ ଘରକୁ ଯିବେ ତେଣୁ ସେମାନେ ତା ପୂର୍ବରୁ ଯେଉଁଭଳି ଘଣ୍ଟା କୀର୍ତ୍ତନରେ ଯାହା ସାଇ ଦେଖିବେ ଆଜି ରାମମୟ ହେଇଯାଇଛି କହିପାରେ ସହର କହିପାରେ ରାମମୟ ହେଇଯାଇଛି ସମସ୍ତେ ଯାହା ଆମେ 22 ତାରିଖରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରତିଷ୍ଠା ହବ ତା ପୂର୍ବରୁ ଯେ ସମସ୍ତ ମନରେ ଗୋଟେ ଉତ୍ସାହ ଅଛି ସମସ୍ତ ମନରେ ଉତ୍ସାହ ଅଛି ଉତ୍ସାହଟା ପୁରା ଲାଗି ରହିଛି ଯାହା ବି କଟକ ସହର ଆଜି ଦେଖିପାରିବା ସମସ୍ତେ ଏକାଠି ହେଇଛନ୍ତି କୌଣସି ଦଳ ନାହିଁ ସବୁ ଦଳର ଲୋକ ଏଠି ଏକାଠି ହେଇଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି କହିପାରିବା ସେ ରାମ କେବଳ କୌଣସି ଦଳ ନୁହେଁ ରାମ ହେଉଛି ପ୍ରତିଟି ଭାରତୀୟ ଯିଏ ଭଲ ପାଏ ସେ ତାଙ୍କରି ସେତୁ ଆଜିକି 500 ବର୍ଷ ଅପେକ୍ଷା କରିଥିଲା ଓ ରାୟର ବିଜୟ ହେଇଥିଲା ଯେତେବେଳେ 2019 ମସିହାରେ ଆଉ ଆଜି ସେ ଆଉ 2024 ମସିହାରେ ଯେତେବେଳେ 24 ଜାନୁଆରୀ 24 ତାରିଖରେ ପ୍ରତିଷ୍ଠା ହବ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହବ ସେ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ଖୁସିର ବାହାର ଅଛି ଯେ କେଉଁଭଳି ଭାବରେ ସେଇ ଦିନକୁ ଅପେକ୍ଷା ଯେହେତୁ ପ୍ରତିଟି ଭାରତୀୟ ଗୋଟେ ରାମ କହିପାରେ ସୁସ୍ଥ କହିପାରେ ଆଉ ଯେତେବେଳେ ଜଗନ୍ନାଥ ସମସ୍ତଙ୍କର ଗୋଟିଏ ଭାବରେ ଗୋଟିଏ ସ୍ୱରରେ ସମସ୍ତେ ଡାକୁଛନ୍ତି ପ୍ରଭୁ ରାମମୟ କେବେ ହବ ସମସ୍ତେ ସେଇ ଯୁଗକୁ ଅପେକ୍ଷା କରିଥାନ୍ତି ଯେତେବେଳେ ପ୍ରଭୁ ରାମ ସମସ୍ତଙ୍କୁ ସମାନ ଦୃଷ୍ଟିରେ ନେଇକି ସମାନ ଭାଗରେ ନେଇକି ଚଲେଇଥାନ୍ତି ସେଇଭଳିଆ ରାଜ୍ୟ ଚାହାନ୍ତି କି ସେଇଭଳିଆ ଦେଶ ଚାହାନ୍ତି ଆଉ ପ୍ରଧାନମନ୍ତ୍ରୀ ଯେଉଁଭଳିଆ ଭାବରେ 2024 ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା କରିବେ ଆଉ ତା ପୂର୍ବରୁ ଘରୁ ଘରୁ ଯେଉଁଭଳି ଭାବରେ କାର୍ଡ ଚଳୁଛି ଯେ ଲୋକମାନେ ଆମର ଯେତେବେଳେ ଗୋଟେ ସମ୍ପର୍କ ଥାଏ ଯେଉଁଭଳି କହୁଛି ପୂଜା ପର୍ବାଣି ହୁଏ ଯେତେବେଳେ ଗୋଟେ କାର୍ଡ ପହଞ୍ଚାଏ କି କିଛି ପହଞ୍ଚାଏ ଆମେ ମନରେ ଲୋକମାନଙ୍କ ମଧ୍ୟରେ ଖୁସି ଥାଏ ସେ ସମ୍ପର୍କ ବାଢ଼ିଥାଏ ଆଉ ଆଜି ଯେଉଁଭଳି ଭାବରେ ପ୍ରତିଟି ପରିବାରକୁ ସମ୍ପର୍କ କରାହଉଛି ପ୍ରତିଟି ପରିବାରକୁ ଅକ୍ଷତ ଦିଆହଉଛି ଅକ୍ଷତ ଦେବା ମାତ୍ରେ ହିଁ ଲୋକଙ୍କର ସମ୍ପର୍କ ରହୁଛି ଆଉ କାର୍ ପହଞ୍ଚି ସମସ୍ତେ ଜାଣିଛନ୍ତି ଲୋକ ଯାଇପାରନ୍ତୁ ଜାନୁଆରୀ 22 ତାରିଖରେ ସେଠାରେ ପହଞ୍ଚିପାର ନ ପହଞ୍ଚି ପାରନ୍ତୁ ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଖୁସିର ଆହାର ଅଛି ଯେ ଆମ ପାଖରେ ଭବ୍ୟ ରାମ ମନ୍ଦିର ପାଇଁ କାର୍ ସେ ପହଞ୍ଚି ଭବ୍ୟ ମନ୍ଦିର ଅକ୍ଷତ ଆସୁଛି ପ୍ରଭୁଙ୍କର ପ୍ରସାଦ ଆସୁଛି ସମସ୍ତେ ଏଇ ନେଇ ଖୁସି ଅଛନ୍ତି ଯେତେବେଳେ ପୁରା କଟକ ନୁହେଁ ସାରା ବିଶ୍ୱ ରାଜ୍ୟର ଦେଶର ସମସ୍ତଙ୍କ ଘରକୁ ଯେତେବେଳେ ଟଚ୍ କରାହଉଛି ଘରୁ ଘରକୁ ଏଇଭଳିଆ ଜିନିଷ ପହଞ୍ଚୁଛି ସମସ୍ତଙ୍କ ମନରେ ଖୁସିର ଆହାର ଅଛି ସେ ଲୋକ ଆମର ଦେଶ ପାଇଁ ଗୋଟେ ସବୁଠୁ ବଡ ଦିନ କହିପାରିବା ଜାନୁଆରୀ 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠାର ଦିବସ ଆଉ ପ୍ରତିଷ୍ଠା ଦିବସ ଯେଉଁଭଳି ଭାବରେ ଅପେକ୍ଷା କରିଥିଲେ କି ଯେଉଁଭଳି ଭାବରେ ରାୟର ବିଜୟ ହେଇଥିଲା ସମସ୍ତଙ୍କ ପାଇଁ ସମସ୍ତେ ସବୁ କହିପାରିବା ଦେଶର ସମସ୍ତେ ପ୍ରତିଟି ପରିବାର ଏଇ ଦିନକୁ ଅପେକ୍ଷା କରିଛି ଜାନୁଆରୀ 22 ତାରିଖ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହବ ଆଉ ପ୍ରତିଟି ହୃଦୟ କହିପାରେ ପ୍ରତି ହିନ୍ଦୁ ରାଷ୍ଟ୍ର ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପ୍ରତିଟି ହିନ୍ଦୁଙ୍କ ପାଇଁ ସେଇଟା ହେଉଛି ସବୁଠୁ ବଡ଼ର ଦିନ
ଯେ ସମସ୍ତେ ସେ ଖୁସି ଅନୁଭବ କରୁଛନ୍ତି ଆଉ ତା ପୂର୍ବରୁ ସମସ୍ତେ ଯୁବପିଢ଼ି କଥା କହିପାରିବା ଯୋଉ ରାମମୟ ଗୀତରେ ସମସ୍ତେ ନାଚିଛନ୍ତି ଆଉ ପୂର୍ବରୁ ଯେତେବେଳେ ମନ୍ତ୍ରୀ ପହଞ୍ଚିଛନ୍ତି ମନ୍ତ୍ରୀ ବି ଆସିକି ଏକ ଆରମ୍ଭ ଆଉ କିଛି ସମୟ କରିପାରିବା କିଛି ସମୟ ମଧ୍ୟରେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।